ନମସ୍କାର। ତୁମେ ତୁମ କର୍ମନିଯୁକ୍ତି ସମ୍ବନ୍ଧୀୟ ବିବରଣୀ ଦେବାକୁ ପ୍ରସ୍ତୁତ ଅଛ କି? ଟିକେ ବଡ଼ ପାଟରେ ଅଛି। ଏହି ବାର୍ତ୍ତାଳାପ ପାଇଁ ଆମେ ଗୋଟେ ଭିଡ଼ିଓ ରେକର୍ଡିଂ କରିବା ପାଇଁ ଚାହୁଁଛୁ, ଆପଣ ରାଜି ତ? ଆଜ୍ଞା ରାଜି। ଏହି ବାର୍ତ୍ତାଳାପ ଗୋଟେ ଅଡିଓ ରେକର୍ଡିଂ କରିବା ପାଇଁ ଚାହୁଁଛୁ, ରାଜି ତ? ଆଜ୍ଞା ରାଜି। ଆଚ୍ଛା, କୁହନ୍ତୁ ଆପଣଙ୍କ ନାଁ କ'ଣ? ମୋ ନାଁ ଶାନ୍ତିଲତା ପାତ୍ର। ତୁମେ କେଉଁ ପିଆରେ ଟ୍ରେନିଂ ନେଇ ଆସିଥିଲ? ତୁମେ କେଉଁ ଟ୍ରେଡ୍ରେ ଟ୍ରେନିଂ ନେଇଥିଲ ଚାକିରି କରିବା ପୂର୍ବରୁ? ତମ ଟ୍ରେଡ୍ କ'ଣ ଥିଲା? ଯଦି ଆମ ଟ୍ରେଡ୍ କ'ଣ ଥିଲା? ତୁମେ ଏବେ କେଉଁ କର୍ମସ୍ଥାନରେ କାମ କରୁଛ? ସେଠାରେ କେତେ ମାସ ହେଲାଣି କାମ କରୁଛ? ଆମ 3-4 ମାସ ଚାଲୁଛି। ପ୍ରଥମେ କୋଉଠି କରିଥିଲ? ପ୍ରଥମେ କ୍ୱାଣ୍ଟମ୍ 1। ଆସିଲ କ୍ୱାଣ୍ଟମ୍ 3। ତୁମେ ଏବେ କେଉଁ ଜାଗାରେ କାମ କରୁଛ? ତୁମେ ତୁମର ପ୍ରଥମ ମାସ ଦରମା କେତେ ପାଇଥିଲ? 8,450। କେଉଁ ମାସରେ ତୁମେ ଚାକିରି କଲ? ମାର୍ଚ୍ଚ। ଚାକିରି କରିବା ଭିତରେ ତୁମ କର୍ମସ୍ଥାନରେ କିଛି ପରିବର୍ତ୍ତନ ହୋଇଛି କି? ପରିବର୍ତ୍ତନ ହେଇଛି ମାନେ କ୍ୱାଣ୍ଟମ୍ 1 ରୁ କ୍ୱାଣ୍ଟମ୍ 3। ତୁମର ପ୍ରଥମ ମାସ ଚାକିରିରେ କମ୍ପାନୀର ନାମ କ'ଣ ଥିଲା? କ୍ୱାଣ୍ଟମ୍ 1। ପ୍ରଥମ ମାସରେ ତୁମର PF କେତେ କଟିଥିଲା? 1014। ପ୍ରଥମ ମାସରେ ESI କେତେ କଟିଥିଲା? 1048। କମ୍ପାନୀ ତୁମକୁ ପ୍ରଥମ ମାସରେ ରହିବା ସୁବିଧା ଦେଇଥିଲା କି? 148। ନାଇଁ ନାଇଁ, କମ୍ପାନୀ ତୁମକୁ ଫାର୍ଷ୍ଟ ମାସେ ରହିବା ସୁବିଧା ଦେଇଥିଲା ନା? ତୁମକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର କମ୍ପାନୀ ଠିକ୍ସେ ଦେଉଛି କି ନାହିଁ? ତୁମକୁ ଗମନାଗମନ ପାଇଁ କମ୍ପାନୀ କି ତରଫରୁ କିଛି ସୁବିଧା ଅଛି କି? ଆଜ୍ଞା ଅଛି। ଆଉ କିଛି ଏକ୍ସଟ୍ରା ଫାସିଲିଟି ଅଛି କି? ଆଜ୍ଞା ଅଛି।